ରାଜ୍ୟର ମୋଟ 3ଟି ମ୍ୟୁନିସିପାଲ କର୍ପୋରେସନ 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିର ନିର୍ବାଚନ ନିମନ୍ତେ ନିର୍ବାଚନ କମିଶନ 25-2ରେ କାର୍ଯ୍ୟସୂଚୀ ଘୋଷଣା କରିଥିଲେ। ଏହି ନିର୍ବାଚନରେ ମେୟର ଏବଂ ଚେୟାରପର୍ସନ ପାଇଁ 569 ଏବଂ କର୍ପୋରେଟର ଓ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ନିର୍ବାଚନରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1672 ୱାର୍ଡରେ ଏବଂ 3ଟି କର୍ପୋରେସନର 165 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। ମ୍ୟୁନିସିପାଲିଟି ଓ ଏନ୍ଏସିର 2,989 ବୁଥରେ ଏବଂ 3ଟି କର୍ପୋରେସନରେ 1384 ବୁଥରେ 40,55,000 ଜଣ ଭୋଟଦାତା ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ନମିନେସନ ପ୍ରକ୍ରିୟାରେ ବରହମପୁର କର୍ପୋରେସନରେ 3ଟି ୱାର୍ଡ ଏବଂ ଅନ୍ୟ ମ୍ୟୁନିସିପାଲିଟି ଓ ଏନ୍ଏସିର 58ଟି ୱାର୍ଡରେ ମନୋନୟନ ଦାଖଲ କରିଥିବା ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏତଦ୍ବ୍ୟତୀତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, କାମାକ୍ଷନଗର ଏନ୍ଏସି ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଗୋଟିଏ ଗୋଟିଏ ୱାର୍ଡରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଯେହେତୁ ଉକ୍ତ ପଦବୀଗୁଡ଼ିକ ରିଜର୍ଭ କ୍ୟାଟେଗୋରିରେ ଅନ୍ତର୍ଭୁକ୍ତ ଅଟେ, ଆଇନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ଏହି ପଦବୀ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମନୋନୟନ କରିବେ। ଏହି ନିର୍ବାଚନରେ କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ଏବଂ ବାରିପଦା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ପାଇଁ ମୋଟ 16 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ପଦ ପାଇଁ ମୋଟ 18 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ସବୁ ସ୍ଥାନରେ 2ଟି ଲେଖାଏଁ ବ୍ୟାଲଟ ୟୁନିଟ୍ ବ୍ୟବହାର କରାଯିବ। ଆମର ମ୍ୟାକ୍ସିମମ୍ ହେଉଛି 15 ଗୋଟିଏ ଗୋଟିଏ ବ୍ୟାଲଟ ୟୁନିଟ୍ର, ସୋ 15ରୁ ବେଶୀ ହେଲେ ଦ୍ୱିତୀୟ ବ୍ୟାଲଟ ୟୁନିଟ୍ ଆମେ ୟୁଜ୍ କରିବୁ। ଏହି ନିର୍ବାଚନରେ ପ୍ରତ୍ୟେକ ବୁଥରେ 2ଟି ଇଭିଏମ୍ ରହିବ, ଗୋଟିକରେ ମେୟର ଚେୟାରପର୍ସନ ପାଇଁ ଏବଂ ଅନ୍ୟଟିରେ କାଉନସିଲର କର୍ପୋରେଟର ପାଇଁ ଭୋଟ ଗ୍ରହଣ କରାଯିବ। ଆସନ୍ତା 24 ମାର୍ଚ୍ଚ 2022 ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇ 26 ତାରିଖ ଦିନ ସକାଳ 8ଟାଠାରୁ ଭୋଟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିସାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। ମୋଟ 22,000 ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। 23 ତାରିଖ ଦିନ ସମସ୍ତ ପୋଲିଂ କର୍ମଚାରୀ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ଅପରାହ୍ନ ସୁଦ୍ଧା ପହଞ୍ଚିଯିବେ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ପୌରାଞ୍ଚଳରେ 22 ତାରିଖ ଦିନ ସନ୍ଧ୍ୟା 5ଟା ସୁଦ୍ଧା ପ୍ରକାର ପ୍ରଚାର କାର୍ଯ୍ୟ ଶେଷ ହୋଇଯିବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ରାଜ୍ୟ ପୋଲିସ ତରଫରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ, ଏମାନେ SS ବେଟାଲିୟନ, OSAP ଏବଂ IR ବେଟାଲିୟନରୁ ଦିଆଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ 30 ପ୍ଲାଟୁନ୍, କଟକ କର୍ପୋରେସନ ପାଇଁ 20 ପ୍ଲାଟୁନ୍ ଏବଂ ବରହମପୁର କର୍ପୋରେସନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଏତଦ୍ବ୍ୟତୀତ ମୋଟ 300 ମୋବାଇଲ ପାର୍ଟି ରହିବେ, ଯେଉଁମାନଙ୍କ ମଧ୍ୟରୁ 109 ମୋବାଇଲ ପାର୍ଟି ଏହି 3ଟି କର୍ପୋରେସନ ପାଇଁ କାର୍ଯ୍ୟ କରିବେ। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ କନଷ୍ଟେବଲ କିମ୍ବା ହାବିଲଦାର କିମ୍ବା ଆର୍ମ ପୋଲିସ ରହିବେ ଏବଂ ଯେଉଁ କ୍ଲଷ୍ଟର ବୁଥ ଗୁଡ଼ିକ ଅଛି ସେଇଥିରେ 1-4 ସେକ୍ସନ ମଧ୍ୟ ମୁତୟନ ହେବେ। ସମସ୍ତ ପୌରାଞ୍ଚଳର ଭୋଟରମାନଙ୍କୁ ଅନୁରୋଧ କରାଯାଉଛି ଯେ ଆସନ୍ତା 23 ତାରିଖ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ମତଦାନ କେନ୍ଦ୍ରରେ ନିର୍ଭୟରେ ନିଜ ମତ ସାବ୍ୟସ୍ତ କରନ୍ତୁ। ହଁ, ମଡେଲ ବୁଥ୍ ଏବଂ ପିଙ୍କ ବୁଥ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଗୋଟିଏ ଲେଖାଏଁ ମଡେଲ ବୁଥ୍ ଓ ପିଙ୍କ ବୁଥ୍ ଏବଂ କର୍ପୋରେସନ ଗୁଡ଼ିକରେ 5ଟି ଲେଖାଏଁ। ସେନ୍ସିଟିଭ୍ ବୁଥ୍ ଆକ୍ଚୁଆଲି ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରିକି ପୋଲିସ ଡିପ୍ଲୟମେଣ୍ଟ କରିବେ। ଯେହେତୁ ଏଇଟା ଅର୍ବନ ଏରିଆ ଏବଂ କମ୍ପାକ୍ଟ ଏରିଆ, ଏଥିପାଇଁ ସେମାନଙ୍କର ଏଇଟା ଡାଇନାମିକଲି ଚେଞ୍ଜିଂ ଜିନିଷ ଏଇଟା, ସୋ ସେଇଥିପାଇଁ ସେଇ ଅନୁସାରେ ସେମାନେ ପୋଲିସ ଡିପ୍ଲୟମେଣ୍ଟ କରୁଛନ୍ତି। ନାଇଁ, ସେଇଟା ସଦାବେଳେ ଯେଉଁଟା ସରିବ 15
ଆଉ ଗୋଟେ ନଅଟା ରହିବ ଗୋଟାକରେ, ନେକ୍ସଟରେ ଆଉ ଗୋଟେ ରହିବ, ଯେଉଁଟା 16 ଯେଉଁଟା 18 ଅଛି ସେଇଟା 15 ଆଣ୍ଡ 3, ଦ୍ୟାଟ୍ ଇଜ୍ ଦ ରୁଲ୍।